କୋରାପୁଟ ଜିଲ୍ଲାର ଜୟପୁର ସହର ଜୀବନ ଜୀବିକା ହେଉ ବା ସ୍ୱାସ୍ଥ୍ୟ ସେବା ଅନେକ ଲୋକଙ୍କ ପାଇଁ ନିର୍ଭରଶୀଳ ସହର। ରାତି ପାଇଲେ ସହରକୁ ହଜାର ହଜାର ଲୋକଙ୍କ ଯାଆସ ଲାଗେ, କିନ୍ତୁ ସବୁଠାରୁ ବଡ଼ କଥା ଏଠି ଯାତ୍ରୀଙ୍କ ସୁବିଧା ପାଇଁ ରହିଥିବା ଦୁଇଟି ବସ୍ଷ୍ଟାଣ୍ଡ ଲୋକଙ୍କ କାମରେ ଲାଗିପାରୁନାହିଁ। ଏଣୁ ବର୍ତ୍ତମାନ ଜୟପୁର ସହରକୁ ପ୍ରତ୍ୟେକ ଦିନ ଆସୁଥିବା ଶହଶହ ବସ୍ ରାଜରାସ୍ତାରେ ଠିଆ ହୋଇ ରହୁଛି। ଯାତ୍ରୀ ବିଶ୍ରାମ ପାଇଁ କେଉଁଠି ଛାଇ ଟିକେ ନାହିଁ, ପୁଣି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ, ଯେଉଁଥିପାଇଁ ରାଜରାସ୍ତା ପାର୍ଶ୍ୱରେ ଖରାରେ ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ବସିବାକୁ ଏତେ ସୁବିଧା ନାହିଁ, ତେଣୁକରି ଏଠି ଇଏ କରିବା, ବର୍ଷା ହେଲେ ସେମିତି ଯେମିତି ଅସୁବିଧାରେ ରହିବା କଥା ଆଉ, ଗାଡ଼ି ବି ଠିକ୍ ଟାଇମ୍ରେ ଇଏ ମିଳୁନି, ରହିବା ପାଇଁ ଅସୁବିଧା, ତାପରେ ପିଲା ଛୁଆକୁ ଛାଡ଼ିକି ଯିବା ପାଇଁ ଡର ଲାଗୁଛି ବି ଇଏ ହୋଇକିନା, ତାପରେ ବସିବା ପାଇଁ ବି ଟିକେ ଠିକ୍ସେ ଜାଗା ବିଶ୍ରାମ ନେବା ପାଇଁ ଟିକେ ଠିକ୍ସେ ଜାଗା ନାହିଁ। ଯାହା ବି ମଧ୍ୟ ଗୋଟେ ଯାତ୍ରୀମାନଙ୍କୁ ଟିକେ ରେଷ୍ଟ ନେବା ପାଇଁ ଗୋଟେ ଇଏ ଥିବ, ଗୋଟେ କୁଆଡ଼େ ଆସିଥିବ ଟିକେ ଭଲ ଭାବରେ ଟିକେ ଇଏ କରିକି ରହିବେ, ସେଇ ଇଏ ନାହିଁ ଆଉ ସୁବିଧା ଆଉ। ଜୟପୁର ବସ୍ ଷ୍ଟାଣ୍ଡରେ ବସିବା ପାଇଁ ସୁବିଧା ନାହିଁ, ତାପରେ ଲେଡ଼ିଜ୍ମାନଙ୍କୁ ଯିବା ପାଇଁ ଶୌଚାଳୟର ସୁବିଧା ନାହିଁ, ଯେହେତୁ ବସ୍ରୁ ବେଶୀ ଦୂର ଦୂରାନ୍ତରୁ ଆସିଥିବା ଲେଡ଼ିଜ୍ ବା ବୃଦ୍ଧା ଲୋକମାନେ ବସିବା ପାଇଁ ବା ଶୌଚାଳୟ ଯିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ବସ୍ ଷ୍ଟାଣ୍ଡରେ ବସିବା ପାଇଁ ଭଲ ଚୌକି ଟେବୁଲ୍ ବି ନାହିଁ, କି ରାତିରେ ବିଶ୍ରାମଗାରରେ ବିଶ୍ରାମ ନେବା ପାଇଁ ଭଲ ବିଶ୍ରାମ ବସିବା ପାଇଁ ସିଟ୍ ନାହିଁ, ସେସବୁ ସୁବିଧା ହେଇଥିଲେ ଭଲ ହେଇଥାନ୍ତା, ପିଇବା ପାଇଁ ବି ପାଣି ସୁବିଧା କରିବା କଥା। ସାଧାରଣ କୋରାପୁଟ ଜିଲ୍ଲାର ବିକାଶକୁ ନେଇ ନାନା ଅସନ୍ତୋଷ ଲାଗି ରହିଛି। ପୂର୍ବରୁ ଯାତ୍ରୀଙ୍କ ସୁବିଧା ପାଇଁ 12 କୋଟି ଟଙ୍କା ଅଟକଳରେ ଏକ ଜାତୀୟ ସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅବଧି ସରିଥିଲେ ବି ଏ ବସ୍ଷ୍ଟାଣ୍ଡ କାମ ସମ୍ପୂର୍ଣ୍ଣ ଭାବେ ସରିପାରିଲା ନାହିଁ। ବିଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ବସ୍ଷ୍ଟାଣ୍ଡ ଲାଗି 5 ଏକର ଜାଗାରେ ନିର୍ମାଣ ପାଇଁ ଶୁଭ ଦେଇଥିଲେ। ପୁଣି ଆଉ ଗୋଟିଏ ନିର୍ବାଚନ ଆସିଗଲାଣି, ଆଜି ବି ଏହି ବସ୍ ଟର୍ମିନାଲ ନିର୍ମାଣ କାମ କିନ୍ତୁ ଚାଲିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। 5 ବର୍ଷ ପୂର୍ବରୁ ଆମର ଜୟପୁର ଅଞ୍ଚଳର ସମସ୍ୟାକୁ ନେଇକରି ନୂଆ ଗୋଟେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଏଠି ଶୁଭ ଦେଇଥିଲେ, ଯାହାକି ଓଏସ୍ଆର୍ଟିସିର ଏଠି ଗୋଟେ 4-5 ଏକର ଜାଗା ଥିଲା, ତାକୁ ଗୋଟେ ନୂଆ ନିର୍ମାଣ କରିବା ପାଇଁ 12 କୋଟି ଟଙ୍କା ଘୋଷଣା କରିକିରି ନୂଆ ବସ୍ଷ୍ଟାଣ୍ଡ ପାଇଁ ଶୁଭ ଦେଇଥିଲେ। କିନ୍ତୁ 5 ବର୍ଷ ବିତିଗଲାଣି, ସେ ଯେତେବେଳେ ଶୁଭ ଦେଇଥିଲେ ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ବର୍ତ୍ତମାନ ପୁଣି ପଞ୍ଚାୟତ ଇଲେକ୍ସନ୍ ହେବାକୁ ବସିଲାଣି, ସେ କାମ ସରିନି, ଅଧପନ୍ତରିଆରେ ରହିଛି, ଯଦ୍ୱାରା ଜୟପୁରର ବସ୍ଷ୍ଟାଣ୍ଡ ପାଇଁ ଲୋକମାନେ ଏଇ ଯେଉଁ 3-4 ଜିଲ୍ଲା ବାସିନ୍ଦା ବଡ଼ ହଇରାଣ ହେଉଛନ୍ତି। ବିଶେଷ କରି ଆମର ପାଖ ପଡ଼ୋଶୀ ରାଜ୍ୟ ବି ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ଯାତ୍ରୀମାନେ ଜୟପୁର ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଛନ୍ତି, ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅପିଲ୍ କରୁଛୁ ଯେ ଆପଣ ଯେଉଁ 5 ବର୍ଷର ପ୍ରୋଜେକ୍ଟ ଝୁଲେଇ ରଖିଛନ୍ତି କିମ୍ବା ଏ ଯେଉଁ ଆପଣ ଓସିସି ଦ୍ୱାରା ନିର୍ମାଣ କରୁଛନ୍ତି ଜୟପୁର ବସ୍ଷ୍ଟାଣ୍ଡ 12 କୋଟି 15 କୋଟି ଖର୍ଚ୍ଚ କରି ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ସରାନ୍ତୁ। ନିର୍ବାଚନିକ ରାଜନୀତିରେ ଏବେ ବଳି ପଡ଼ୁଛି ଜନତାଙ୍କ ସ୍ୱାର୍ଥ। କୋଟି କୋଟି ଟଙ୍କା ଅଟକଳରେ ନିର୍ମାଣ କରାଯାଇଥିବା ବସ୍ଷ୍ଟାଣ୍ଡ ଏବେ ଖତ ଖାଉଛି, ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଇଁ ଅଧିକା ଗୁରୁତ୍ୱ କେଉଁଟା, ଜନତାଙ୍କ ସ୍ୱାର୍ଥ ନା ନିର୍ବାଚନ? ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।